ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଏବଂ ନମସ୍କାର। ପ୍ରିୟମାନେ, ଆଜି ହେଉଛି ଆମମାନଙ୍କର ଭାରତ ବର୍ଷ ନିଜର ସ୍ୱାଧୀନତାକୁ ପାଳନ କରିବାକୁ ଯାଇ 80ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ଏହି ଅବସରରେ ଆମେ ସମସ୍ତେ ପ୍ରଫୁଲ୍ଲିତ ଅଟୁ ଯେ ଆମେମାନେ ସ୍ୱାଧୀନତା ପାଇଛୁ ଏବଂ ଆନନ୍ଦିତ ଏବଂ ଗର୍ବିତ ଅଟୁ, ଆମେମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଛୁ। ତଥାପି ବାଇବଲ ଆମମାନଙ୍କୁ ଏ ସମସ୍ତ ମଧ୍ୟରେ କେତେଟା ବିଷୟ କୁହେ। ବାଇବଲରେ ଏହି ପ୍ରକାର ଲେଖାଯାଏ, ଯେଉଁମାନେ ପ୍ରଭୁଙ୍କର ଆତ୍ମା ପାଆନ୍ତି ବା ଯେଉଁଠାରେ ପ୍ରଭୁଙ୍କର ଆତ୍ମା, ସେଠାରେ ସ୍ୱାଧୀନତା ରହିଛି। ତେଣୁ ସ୍ୱାଧୀନତା ଈଶ୍ୱରଙ୍କର ଦିଆଯାଇଥିବା ଏକ ମୂଲ୍ୟବାନ ଆଶୀର୍ବାଦ। ଭାରତ ଅଗଷ୍ଟ 15, 1947 ମସିହାରେ ବ୍ରିଟିଶ ଶାସନରୁ ସ୍ୱାଧୀନତା ହେଲା। ଜଣେ ଖ୍ରୀଷ୍ଟିଆନ ଭାବରେ ଆମେ ଏହି ସ୍ୱାଧୀନତା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ବାଇବଲ କେବଳ ଦେଶର ସ୍ୱାଧୀନତା ନୁହେଁ, ପାପରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା ବିଷୟରେ ମଧ୍ୟ କହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହନ୍ତି, "ପୁତ୍ର ଯଦି ତୁମମାନଙ୍କୁ ସ୍ୱାଧୀନତା କରନ୍ତି, ତେବେ ତୁମେମାନେ ପ୍ରକୃତରେ ସ୍ୱାଧୀନତା ହେବ।" ଦେଶ ରାଜନୈତିକ ଭାବରେ ସ୍ୱାଧୀନ ହୋଇପାରେ, କିନ୍ତୁ ମଣିଷ ପାପ, ଘୃଣା, ମିଥ୍ୟା, ଲୋଭ ଓ ଅନ୍ୟାୟର ଦାସ ହୋଇପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରୁ ବା ଆମମାନଙ୍କ ଭିତରୁ ଏହି ସ୍ୱାଧୀନତା ଦିଅନ୍ତି। ସ୍ୱାଧୀନତା ସହିତ ମଧ୍ୟ ଆମମାନଙ୍କର ଦାୟିତ୍ୱ ମଧ୍ୟ ଆସେ। ବାଇବଲ କହେ, "ସ୍ୱାଧୀନତାର ସୁଯୋଗ ନେଇ ଶରୀରର ଇଚ୍ଛା ପୂରଣ କର ନାହିଁ।" ଅର୍ଥାତ୍ ସ୍ୱାଧୀନତା ମନ ମୁତାବକ କରିବାର ଲାଇସେନ୍ସ ନୁହେଁ। ଆମ ସ୍ୱାଧୀନତାକୁ ଅନ୍ୟମାନଙ୍କର ସେବା, ଭଲ ପାଇବା ଓ ଦେଶର ମଙ୍ଗଳ ପାଇଁ ବ୍ୟବହାର କରିବା ଉଚିତ। ଦେଶ ପାଇଁ ପ୍ରାର୍ଥନା କରିବା ଆମ୍ଭମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ବାଇବଲ ଆମମାନଙ୍କୁ କୁହେ, ଆମର ଦେଶର ଶାସକମାନଙ୍କ ପାଇଁ, ଅଧିକାରୀମାନଙ୍କ ପାଇଁ ପ୍ରାର୍ଥନା କରିବା। ତେଣୁ ଆମେ ଭାରତ ପାଇଁ ବିଶେଷତଃ ଏହି ଦିନମାନଙ୍କରେ ପ୍ରାର୍ଥନା କରିବା, ଯେପରିକି ଦେଶରେ ଶାନ୍ତି ବିରାଜିତ ହେବ, ନେତାମାନେ ଉତ୍ତମ ଜ୍ଞାନ ଓ ନ୍ୟାୟରେ ଶାସନ କରିବେ, ଆମମାନଙ୍କର ଦେଶରେ ଗରିବ ଓ ଦୁର୍ବଳମାନେ ଯେପରି ଉତ୍ତମ ନ୍ୟାୟ ପାଇବେ, ଧର୍ମ, ଜାତି ଓ ଭାଷା ନାମରେ ସମ୍ପୂର୍ଣ୍ଣ ଭାବରେ ଘୃଣା କମିଯାଉ, ଯୁବପିଢ଼ିମାନେ ସତ୍ୟ, ନୀତି ଓ ଦାୟିତ୍ୱକୁ ବୁଝି ତଦନୁସାରେ ଆଗକୁ ବଢ଼ନ୍ତୁ। ଭାରତରେ ଈଶ୍ୱରଙ୍କର ପ୍ରେମ, ଶାନ୍ତି ଆଉ ସେବା ସର୍ବଦା ବିରାଜିତ ହେଉ। ସମସ୍ତଙ୍କୁ ନମସ୍କାର।